ବୌଦ୍ଧର ଏହି ଭବ୍ୟ ମନ୍ଦିରରେ ପୂଜା ପାଉଥିବା ଆମ କାଳିଆ ଠାକୁର, ବଡ଼ ଭାଇ ବଳଭଦ୍ର ଗୋସାଇଁ ଏବଂ ଭଉଣୀ ମା ସୁଭଦ୍ରାଙ୍କର ଆଉ ଏକ ସ୍ୱତନ୍ତ୍ରତା ହେଲା, ଏଠି ତିନି ଦିଅଁ ଚନ୍ଦନ କାଠରେ ତିଆରି। ଏଠାରେ ପୁଣି ତିନି ଦିଅଁଙ୍କ ନେତ୍ର ଗୋଲାକାର। ସେହି ଗୋଲ ଗୋଲ ଆଖିରେ ଆଖି ମିଶେଇ ମା ଜଣକ ଅଭିମାନ ଭରା ଗୀତ ଗାଏ, ତଥାପି ବେନି ହାତ ଟେକି ଦେଇ କହେ, ଜୟ ଜଗନ୍ନାଥ। ଏଇ ଆମ ମହାପ୍ରଭୁଙ୍କୁ ନେଇ କୋଟି ଓଡ଼ିଆଙ୍କ ଭାବଧାରା। ଏଠି ଭକ୍ତଟିଏ କହେ, ମୁଁ ପଛେ ଉପାସରେ ମରେ, ମୋ କଳାଧିଅ ସେମିତି ଷାଠିଏ ପୌଟି ଖାଉଥାନ୍ତୁ, ମୋର ଶୁଭମଙ୍ଗଳ ହେଉ କି ନ ହେଉ, ମୋ ମହାପ୍ରଭୁଙ୍କ ଦେହରେ ଧୂଳିଟିଏ ନ ପଡ଼ୁ, ଯୁଗ ଯୁଗ ପାଇଁ ମୋ କଳାଧିଅ ସେମିତି ବସିଥାନ୍ତୁ, ସେମିତି ହସୁଥାନ୍ତୁ। ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ସମଗ୍ର ବିଶ୍ୱକୁ ଏକାକାର କରିବା ପାଇଁ, ସମଗ୍ର ମାନବ ଜାତିକୁ ଏକାକାର କରିବା ପାଇଁ ସବୁ ସ୍ଥାନରେ ସେ ପ୍ରକଟ ହୋଇଛନ୍ତି। ଠିକ୍ ସେହିପରି ଏଠି ମଧ୍ୟ ଆମ ବୌଦ୍ଧ ଜିଲ୍ଲାରେ ମଧ୍ୟ ମହାପ୍ରଭୁ ପାତାଳି ହୋଇଛନ୍ତି। କିନ୍ତୁ ଯଦିଓ ପାତାଳି କ୍ଷେତ୍ର ଭିତରେ ଆମର ନାୟକପଡ଼ା ଭିତରେ ଅଛନ୍ତି ଜଗନ୍ନାଥ, କୋଟ ସମଲେଇ ଆମର ନିକଟବର୍ତ୍ତୀ ଜିଲ୍ଲା ସୋନପୁରରେ ମଧ୍ୟ ହୋଇଛନ୍ତି। ଦୀର୍ଘ 150 ବର୍ଷରୁ ରୁଦ୍ଧ ସମୟ ଧରି ମହାପ୍ରଭୁ ଏଠି ପାତାଳି ହୋଇଛନ୍ତି। ଏଇ ଯେଉଁ ଲୀଳାମୟ ଠାକୁରଙ୍କର ଯେଉଁ ଏଠାରେ ପ୍ରାଚୀନ ପରମ୍ପରା ପୂଜା ପଦ୍ଧତି ସବୁକିଛି ସେହି ଶ୍ରୀକ୍ଷେତ୍ର ଶୈଳୀରେ ହିଁ ଅନୁଷ୍ଠିତ ହୋଇଆସିଛି, ଏବଂ ଏଠାକାର ରଥଯାତ୍ରା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଆରା। କାରଣ ଏଠାକାର ଯେଉଁ ରଥ ରହିଛି ପଶ୍ଚିମ ଓଡ଼ିଶାର ସର୍ବ ଉଚ୍ଚତା ବିଶିଷ୍ଟ ରଥ, ଏବଂ ଏହା ଏକ ଅଭଙ୍ଗ ରଥ, କାରଣ ଏହା ବର୍ଷ ତମାମ ରଥ ଖୋଳାରେ ୟାକୁ ସୁରକ୍ଷିତ କରି ରଖାଯାଇଥାଏ। ଏବଂ ତା'ର ଯେଉଁ ଉପର ଅଂଶ ରହିଛି, ତା'ର ଉପର ଅଂଶ ସମ୍ପୂର୍ଣ୍ଣ ଭାବରେ ଘୂର୍ଣ୍ଣାୟମାନ ହୋଇଥାଏ, ଯାହାକି ପ୍ରାୟତଃ ଆମେ ଦେଖିବାକୁ ବିରଳ ବୋଲି ବିବେଚନା କରିଥାଉ। ବୌଦ୍ଧର ଏହି ଭବ୍ୟ ମନ୍ଦିର, ମନ୍ଦିର କାନ୍ଥରେ ମହାପ୍ରଭୁଙ୍କ ବିଭିନ୍ନ ବେଶର ପଟ୍ଟଚିତ୍ରମାନ, କେଉଁଠି ବାଙ୍କଚୂଡ଼ା ବେଶ ତ କେଉଁଠି କାଳିଆ ଦଳନ ବେଶ, କେଉଁଠି ଶ୍ରାଦ୍ଧ ବେଶ ତ ପୁଣି କେଉଁଠି ରାଧା ଦାମୋଦର ବେଶ। ଏ ବେଶ ଆମ ମହାପ୍ରଭୁଙ୍କର, ଏ ବେଶ ପୁଣି ଭକ୍ତର ମାନସ ଚକ୍ଷୁର। ଅନେକ ଗବେଷକ ଆମ ତିନି ଠାକୁରଙ୍କୁ ବୌଦ୍ଧ ଧର୍ମର ବୁଦ୍ଧ, ଧର୍ମ ଓ ସଂଘ ରୂପେ ବିଚାର କରନ୍ତି। ଭାରତବର୍ଷର ପୂର୍ବ ଦିଗ ଘଞ୍ଚ ଅରଣ୍ୟରେ ପୂର୍ଣ୍ଣ ହୋଇଛି। ଅରୁଣାଚଳ ପ୍ରଦେଶ, ମିଜୋରାମ, ନାଗାଲାଣ୍ଡ, ମଣିପୁର ଆଦି ସେ ଜାଗାରେ ଲୁକାୟିତ ପରିବେଶ ସେଠି ଗୃହୀତ ହୋଇଛି। ମୋତେ ଓଡ଼ିଶା ଭିତରେ ବି ସେମିତି କିଛି ଜାଗା ଥିଲା ଯେଉଁଗୁଡ଼ିକ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ହୋଇ ନିମ୍ବ, ଜାମ୍ବ ଆଦି ଦାରୁରେ ପୂର୍ଣ୍ଣ ହୋଇଥିବା ଅଞ୍ଚଳ ଭାରତବର୍ଷରେ ଥିଲା। ବୌଦ୍ଧ ନଗରୀ, ବୌଦ୍ଧ ଗଡ଼ଜାତ ତା ଭିତରୁ ଅନ୍ୟତମ। ଏଠିକାର ଶାସକମାନଙ୍କର ପ୍ରାଧାନ୍ୟ, ପ୍ରାକୃତିକ ପରିବେଶରେ ବୃକ୍ଷମାନଙ୍କର ଘଞ୍ଚ ପରିସ୍ଥିତି ସୁଯୋଗ ପ୍ରଦାନ କଲା ଯେ ଏଇଠି ହିଁ ଜଗନ୍ନାଥଙ୍କୁ ଲୁଚେଇ ରଖିଲେ। କାରଣ ଜଗନ୍ନାଥ କେବଳ ଦାରୁରେ ତିଆରି ହୋଇଥିବା ମୂର୍ତ୍ତିଟିଏ ନୁହନ୍ତି, ଜଗନ୍ନାଥ ହେଉଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଆ ପ୍ରାଣର ମନ ଭିତରେ ସ୍ଥାପିତ ହୋଇଥିବା ଧାର୍ମିକ ଚିନ୍ତାଧାରା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସାଥିରେ ବୌଦ୍ଧର ଏହି ଭବ୍ୟ ମନ୍ଦିରରେ ମାନବୀୟ ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ମାନବୀୟ ଲୀଳାର ଆଉ ଏକ ସ୍ୱତନ୍ତ୍ରତା, ଏଠାରେ ଘଟ ପରିବର୍ତ୍ତନ ହୁଏ ନାହିଁ। ଶହ ଶହ ବର୍ଷ ଧରି ଏଠାରେ ଦାରୁ ବିଗ୍ରହଙ୍କ ନବକଳେବର ହୋଇନାହିଁ। ସେଇଥିପାଇଁ ତ ଏ ଜାତି କହେ, ଆମ ମହାପ୍ରଭୁ ବଡ଼ ବିଚିତ୍ର, ବିଚିତ୍ର ତାଙ୍କର ଲୀଳା ଖେଳା। ମହାପ୍ରଭୁଙ୍କ ଟିକିଏ ଦର୍ଶନ ପାଇଁ ବୌଦ୍ଧର ଏହି ଭବ୍ୟ ମନ୍ଦିରକୁ ପ୍ରତିଦିନ ଆଖପାଖ ଅଞ୍ଚଳରୁ ଧାଇଁ ଆସନ୍ତି ଭକ୍ତମାନେ। ନଦୀ ଯେପରି ପାହାଡ଼ ପର୍ବତ ଡେଇଁ ବହୁ ବାଧାବିଘ୍ନ ଅତିକ୍ରମ କରି ଧାଇଁଥାଏ ସମୁଦ୍ରରେ ମିଶିବା ପାଇଁ, ସେହିପରି ଭକ୍ତଟିଏ ସବୁ ଜାଗତିକ ସୁଖ ଦୁଃଖ ମୋହ ମାୟାକୁ ପଛରେ ପକାଇ ପରମାତ୍ମାଙ୍କ ସହିତ ମିଳିତ ହେବାକୁ ଧାଇଁଥାଏ। ଏଇଠି ହିଁ ହୁଏ ଭକ୍ତ ଆଉ ଭଗବାନଙ୍କ ମିଳନ।